ପିଲାମାନେ, ଧନ୍ୟବାଦ। କାଲି ଗଛର ବିଭିନ୍ନ ଗଛର ନାମ ଲେଖିଥିଲ। ଆଜି ଆମେ ଗଛର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗର ନାମ ଜାଣିବା। ଇଏ ଦେଖ, ଗୋଟିଏ ଚିତ୍ର ଦିଆଯାଇଛି। ଏଥିରେ ଗଛର ପତ୍ର ଇଏ, ଫୁଲ ଇଏ, ଫଳ ଇଏ, ଇଏ ହେଉଛି ଗଛର ଚେର। ଆମେ ଏଇ ଗଛର ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ବିଷୟରେ, ମୂଳ ବିଷୟରେ ଜାଣିବା। ତଳେ ମୁଁ ଦୁଇଟି ଚିତ୍ର ଦେଇଛି, ଚିତ୍ର 1, ଚିତ୍ର ହେଉଛି 2। ଚିତ୍ର 1ରେ ଆମେ ଦେଖୁଛେ ଯେ ପିଲାଟି ଗଛଟିକୁ ଓପାଡ଼ିବାକୁ ଚେଷ୍ଟା କରୁଛି, କିନ୍ତୁ ଓପାଡ଼ି ପାରୁନାହିଁ। କିନ୍ତୁ ଆମେ ଯଦି ଏକ ଛୋଟ ଗଛ କିମ୍ବା ଘାସ ଗଛକୁ ଓପାଡ଼ିବା, ଏହା ସହଜରେ ଉପୁଡ଼ିଯିବ ଓ ଏହା ମୂଳରେ ମାଟି ଲାଗିଥିବାର ଲକ୍ଷ୍ୟ କରିବ। ଚିତ୍ର 2ରେ ଆମେ ଦେଖୁଛେ ଯେ ଜୋରରେ ପବନ ବହିବା ସତ୍ତ୍ୱେ ମଧ୍ୟ ଗଛ ଉପୁଡ଼ି ଯାଉନାହିଁ, କାରଣ ଗଛର ମୂଳ ଓ ତା'ର ଶାଖା ମୂଳ ମାଟି ଭିତରକୁ ଯାଇଥାନ୍ତି ଓ ମାଟିକୁ ଦୃଢ଼ ଭାବରେ ଧରିଥାନ୍ତି। ତେଣୁ ଗଛ ସହଜରେ ଉପୁଡ଼ିଯାଏ ନାହିଁ। ସାଧାରଣ ଭାବରେ ପବନ ବହିଲେ ବା ବର୍ଷା ପାଣିରେ ଗଛ ଉପୁଡ଼ିଯାଏ ନାହିଁ। ତେଣୁ ଆମେ ଗଛର ମୂଳ ବିଷୟରେ ଗୋଟିଏ କାର୍ଯ୍ୟ ଜାଣିଲେ। ତେଣୁ ପରେ ଆମେ ମୂଳର ଆଉ କାର୍ଯ୍ୟ ବିଷୟରେ ଜାଣିବା।